ନୂଆ ବର୍ଷ ଦିନ ମାଏରା ଏତେ ମଟନ୍ ଖାଇବା ବୋଲିକରି ମୁଇଁ ଭାବି ନାଇଁ ଥାଇ। ସକାଳୁ ସକାଳୁ ମୁଇଁ ଅଫିସ୍ ଲାଗି ବାହାରି ଯାଏସି ଆଉ ଅଫିସ୍ର କାମ ସରି କରି ଡେଲି ମାର୍କେଟ୍କେ ଯାଏସି। ସେନୁ ମୁଇଁ ପଲେଇ ଯାଏସି ପନିର୍ ଦୁକାନ ଆଉ ପନିର୍ କିଣ୍ସି। ତାପରେ ପଲେଇ ଆଏସି ମଟନ୍ ଦୁକାନ ଆଉ ମଟନ୍ କିଣିକରି ଘର୍ ଆଏସି। ତ ମୋର୍ ବହେନ୍ଟେ ଇଟା ନ୍ୟୁ ଇୟର୍ ୱିଶ୍ କର୍ବାର୍ ଲାଗି ଆମ ଘର୍କେ ଆସିଥିସି। ତାପରେ ମୋର୍ ମା ପନିର୍ ରୋଷେଇ କର୍ସି। ଆଉ ପନିର୍ ରୋଷେଇ କର୍ବାର୍ ଲାଗି ମାଏରା ପନିର୍ ଛାନି କରି ଦେସନ୍। ତ ବାପା ଗୋଟେ ପିସ୍ ପନିର୍ ଖାଇ ଦେସନ୍। ତାପରେ ମୋର୍ ମା ମସଲା କଷି ଆର୍ ପନିର୍ ତରକାରୀ ରୋଷେଇ କରିଦେସି। ପନିର୍ ଦେଖ ରେଡ଼ି ହେଇଗଲା। ତାପରେ ଭେଜ୍ ବାଲେ ପଲାଲା ପରେ ଆମର୍ କାମ୍ ଚାଲୁ ହେଇଯାଏସି ମଟନ୍ ରୋଷେଇ କର୍ବାଟା। ତ ମୁଇଁ ମଟନ୍ ଆନିକରି ମାଏରାକେ ଦେସି। ମାଏରା ଅଲରେଡି ମସଲା କଷି ଦିସନ୍ ନା, ତ ମଟନ୍‌କେ ଡାଲି ଦେସନ୍। ତାପରେ ସାନି ସୁନା କରି ଭାଇ ସେଟା ଅଧା ଘଣ୍ଟା ପରେ ରେଡ଼ି ହେଇଯାଏସି ଆମର୍ ମଟନ୍। ତାପରେ ତ ଭୋକ୍ ଲାଗୁଥିସି ନା, ମଟନ୍‌ର ବାସ୍ନା ଶୁଙ୍ଗ୍ଲେ କାହାକେ ଭୋକ୍ ନି ଲାଗେ। ତ ମାଏରାକେ କହେସି ଜଲ୍ଦି ଜଲ୍ଦି ନିଅ ବୋଲିକରି। ତ ମାଏରା 2 ପ୍ଲେଟ୍ ଭାତ୍ ଲଗେଇ କରି ମଟନ୍ ଆନି ପକାସନ୍। ତାପରେ ଆନୁନ୍ ଭାବ୍‌କେ 3 ଗିନା ଭାଇ ଘିଚି ଘିଚି କରି ଖାଇଦେସନ୍। ତାପରେ ମୁଇଁ ବି ନି ଛାଡ଼େ, ମୁଇଁ ସେ କମ୍‌କେ ମୁଇଁ ବି ଖାଇ ପକାସି ପୁରା।